ନାୟିକା ଏ ଶବ୍ଦଟି ସମସ୍ତଙ୍କ ଜୀବନରେ ନିହାତି ପରିଚିତ। କେହି ନା କେହି ନିଶ୍ଚୟ ଦିନେ ନା ଦିନେ ସେ ନାୟିକାକୁ ମନରେ ଭାବନ୍ତି, ତା ପାଇଁ ଅନେକ ସ୍ୱପ୍ନ ଦେଖନ୍ତି ଆଉ ସ୍ୱର୍ଗରୁ ପାରିଜାତ ଆଣିବାର ବି ଇଚ୍ଛା ରଖନ୍ତି। ସେ ନାୟିକା କାହା ପାଇଁ କେମିତି, କିନ୍ତୁ ତା ପାଇଁ ଅଭିଳାଷ ସବୁବେଳେ ପ୍ରାୟ ସମାନ। ସେ ନାୟିକାର ରୂପଟା ସେ ମଣିଷ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସେ ନାୟିକାର ଭାବନା ତା ପାଇଁ ଅତି ନିଜର। ସେ ନାୟିକାଟି ଯେବେ ଆପଣଙ୍କ ମନରେ ଉଙ୍କି ମାରେ, ତାର ରୂପରେଖ କେମିତି ହେଇଥାଏ ଜାଣନ୍ତି କି? ବୁଝିପାରନ୍ତି କି? ଆଜି ଜାଣନ୍ତୁ, ଜାଣିବା ସେ ନାୟିକାର ରୂପରେଖକୁ ଯାହା ଆପଣଙ୍କ ମନରେ ଉଙ୍କି ମାରେ କବିତାର ଏଇ ଧାଡ଼ିରେ। ନାୟିକା ସେ, ନାୟିକା ସେ ମୋ ମନରେ ଉଙ୍କି ମାରେ, ନାୟିକା ସେ ମୋ ମନରେ ଉଙ୍କି ମାରେ, ସ୍ୱପ୍ନ ସବୁ ଭିଜେଇ ଦେଇ ଚାଲିଯାଏ। ରାତି ପାହେ ହେଲେ ସ୍ୱପ୍ନ ବାକି ରହିଯାଏ। ରାତି ପାହେ ହେଲେ ସ୍ୱପ୍ନ ସବୁ ବାକି ରହିଯାଏ। ଯେତେ ମୁଁ ଦିଗ୍ବଳୟକୁ ଚାହେଁ, ଯେତେ ମୁଁ ଦିଗ୍ବଳୟକୁ ଚାହେଁ, ଖାଲି ପାଏ ପ୍ରତିଛବି, ଛବି ଛବି ହୋଇ ଭାସି ଉଠେ। ହଁ, ସେ ପ୍ରତିଛବି ଛବି ଛବି ହୋଇ ଭାସି ଉଠେ। ଲହରୀର ସାଥୀ ହେଲେ ପାରେନା ତାକୁ ଛୁଇଁ। ଦୂରକୁ ଦୂରକୁ ଯାଏ ଚାଲି, ମୁଁ ରହିଯାଏ କେବଳ ମୋ ପାଖେ। ହୃଦୟକୁ ସମ୍ଭାଳି ନିଜକୁ ବୁଝେଇ ସେ ଅଶାନ୍ତ ବେଳାଭୂମିରେ ଦେଖୁଥାଏ। ହୃଦୟକୁ ସମ୍ଭାଳି ନିଜକୁ ବୁଝେଇ ସେ ଅଶାନ୍ତ ବେଳାଭୂମିରେ ଦେଖୁଥାଏ। ବୁଦ୍ ବୁଦ୍ ହୋଇ ଉଭେଇ ଯାଉଥାନ୍ତି, ବୁଦ୍ ବୁଦ୍ ହେଇ ଉଭେଇ ଯାଉଥାନ୍ତି ମୋ ହୃଦୟର ଅବ୍ୟକ୍ତି। ରାତି ପରେ ରାତି ଆସେ, ରାତି ପରେ ରାତି ଆସେ, ରାତି ସାଥୀ ସେ ମୋ ସ୍ୱପ୍ନରେ ନୀତି ଆସେ। ହଁ, ରାତି ପରେ ରାତି ଆସେ, ରାତି ସାଥୀ ସେ ମୋ ସ୍ୱପ୍ନରେ ନୀତି ଆସେ। ଅନ୍ଧାରୀ ମୁଲକରେ ଖେଳେଇ ଦେଇଯାଏ ପ୍ରୀତି ଜ୍ୟୋତ୍ସ୍ନାର ବହ୍ନି। ଅନ୍ଧାରୀ ମୁଲକରେ ଖେଳେଇ ଦେଇଯାଏ ପ୍ରୀତି ଜ୍ୟୋତ୍ସ୍ନାର ବହ୍ନି। ଜଳି ଜଳି ଯାଏ ଅଗ୍ନି, ଜଳି ଜଳି ଯାଏ ଅଗ୍ନି, ମରେ ନା ଆକାଂକ୍ଷାର ଉଦ୍ବେଳିତ କ୍ଷିତି, ମରେ ନା ଆକାଂକ୍ଷାର ଉଦ୍ବେଳିତ କ୍ଷିତି। ପ୍ରତିଥର ମୁଁ ଚିହିଁକି ଉଠେ, ପ୍ରତିଥର ମୁଁ ଚିହିଁକି ଉଠେ, ଅଧୀର ହୋଇ ବୁଝିବାକୁ ଇଚ୍ଛା କରେ, ଅଧୀର ହୋଇ ବୁଝିବାକୁ ଇଚ୍ଛା କରେ ତାର ମନ, ଆଉ ଗୋପନରେ ତାର ନାମ। ତାର ମନ ଆଉ ଗୋପନରେ ତାର ନାମ। ହେଲେ ଆଶାକୁ ଛୁଇଁ ଦେଇ ପୁଣି ଯାଏ ଚାଲି, ହେଲେ ସେ ମୋର ଆଶାକୁ ଛୁଇଁ ଦେଇ ପୁଣି ଯାଏ ଚାଲି। ପାରେନା ତାକୁ ଆବୋରି, ପ୍ରସରି ପ୍ରସରି ଯାଏ ସବୁ ନିରାଶାର ସ୍ଥିତି। ପୁଣି ଗୁଞ୍ଜରି ଉଠେ ପ୍ରଭାତୀ, ପୁଣି ଗୁଞ୍ଜରି ଉଠେ ପ୍ରଭାତୀ, ଭାଙ୍ଗିଯାଏ ଶୋଇଥିବା ମୋ ଆଖି। ସାମ୍ନାରେ ଥାଏ ଖାଲି ଅଶାନ୍ତ ଜନଗହଳିର ପରିସ୍ଥିତି। ମାଳ ମାଳ ମଣିଷଙ୍କ ମେଳରେ, ମାଳ ମାଳ ମଣିଷଙ୍କ ମେଳରେ ପୁଣି ଦେଖିପାରେ ତାର ଉପସ୍ଥିତି। ମାଳ ମାଳ ମଣିଷଙ୍କ ମେଳରେ ପୁଣି ଦେଖିପାରେ
ତାର ଉପସ୍ଥିତି। ଚାଲି ଯାଉଥାଏ, ହଁ ସେ ଚାଲି ଯାଉଥାଏ ମୋ ଆବେଗକୁ ଉପେକ୍ଷା କରି। ଭିଡ଼ ଭିତରେ ଦୂରକୁ ଦୂର, ସେ ଭିଡ଼ ଭିତରେ ଦୂରକୁ ଦୂର ଦେଇ ମୋ ହୃଦୟରେ ଅସ୍ପଷ୍ଟ ଚିହ୍ନ, ଅଭିଲା ରେଖାର ଚିତ୍ରିତ ଉକ୍ତି, ଅଲିଭା ରେଖାର ଚିତ୍ରିତ ଉକ୍ତି ଆଙ୍କି ସାରିଛି ମୁଁ ଯେମିତି। ହେଲେ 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 ବି ରୁହେ ବାକି, ହେଲେ ବି ରୁହେ ବାକି ଜାଣିବାକୁ ତାର ନାମ। କେଉଁ ପ୍ରକାରର ଏ ପ୍ରେମୋକ୍ତି ମୋ ନାୟିକାର ସ୍ପଷ୍ଟୋକ୍ତି, ହଁ ମୋ ନାୟିକାର ସ୍ପଷ୍ଟୋକ୍ତି। କିଏ ସେ ଯେ ନୀତି ମୋ ସ୍ୱପ୍ନରେ ଆସି ମୋ ମନରେ ଉଙ୍କି ମାରିଯାଏ ଆଉ ଛାଡ଼ିଯାଏ ତାର ଉପସ୍ଥିତି। ଏଇ କେଇ ଧାଡ଼ି ଥିଲା ମୋ ଅନୁଭବରୁ ଲେଖା ଦୁଇ ପଦ, ଯାହା ସେ ନାୟିକା ପାଇଁ, ଯାହା ସବୁବେଳେ ସମସ୍ତଙ୍କ ସ୍ୱପ୍ନରେ ଆସି ଉଙ୍କି ମାରିଯାଏ, ତିଆରି କରେ ଏକ ସୁନ୍ଦର ପ୍ରତିଛବି ଅସ୍ପଷ୍ଟ ସବୁବେଳ ପାଇଁ, ହେଲେ ଇଚ୍ଛା ଜୀବନ୍ତ ସବୁଥର ପରି। ଆଶା ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଧନ୍ୟବାଦ।